तो ଏବେ ତ ବାଜିଲା 9:30 ଆମେ ଗାଧା ଦେଇକି ରେଡ଼ି ହେଇକିରି ମୋର ଗାଧା ଦେଇକି ଆମେ ଗୋଟେ ଯାଇ ଯିବୁ କାହିଁକିନା ବ୍ଲଗ୍ ଷ୍ଟାର୍ଟ କରିଦେଲି ତ କୁଆଡ଼େ ଯିବୁ କ'ଣ ଯିବୁ ଦେଖେଇବୁ। ତ ପ୍ରଥମେ ତ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆମେ ରେଡ଼ି ହେଇକି ବାହାରିବା। ବର୍ତ୍ତମାନ ଆମ ଖାଇବା ହେଇକି ଚକୁଳି ପିଠା ତରକାରୀ ତ ଖାଇଦେଇକି ଆମେ ବାହାରିଯିବୁ ଟାଇମ୍ ପଳେଇଲା। ବର୍ତ୍ତମାନ ମୋ ହସ୍ପିଟାଲରେ ପହଞ୍ଚିଲି ଉପରକୁ ଯିବା କଥାବାର୍ତ୍ତା ହେଇଯିବା କ'ଣ କୁଆଡ଼େ ହେବ ତ ଦେଖିବା ତାପରେ ଯିବା କୁଆଡ଼େ ବାହାରିବା। ଆମେ ବି ଦେଖିବା ତ ଅଛି କମ୍ପ୍ଲିଟ୍। ବର୍ତ୍ତମାନ ତ ଛୁଟି ହେଲା ମୁଁ ଘରକୁ ନା ଯିବି ଆଉ ଘରେ ପହଞ୍ଚିକି ତୁମକୁ କହୁଛି ଆଉ କ'ଣ ହେଉଛି ଆଉ। ଆଜି ଗଲି ହସ୍ପିଟାଲ ଜଏନିଂ କଲି ଆଉ କାଲିଠୁ ଯିବାର ଅଛି ବେଗି ସକାଳୁ ଟିକେ ତ ବର୍ତ୍ତମାନ ଆଉ କ'ଣ କରିବି ଆଜି ରେଡ଼ି ହେଇକି ଶୋଇପଡ଼ିବା କାହିଁକିନା ସକାଳୁ ଉଠିଲେ ଯିବା ତ ଭିଡ଼ିଓ ଏଠି ଏଣ୍ଡ କରୁଛି ରହୁଛି।